ଓମ୍ ବରାହାୟ ନମଃ। ଭକ୍ତିମୟ ପରିବେଶରେ ବାଲେଶ୍ୱର ଜିଲ୍ଲାର ସ୍ୱରସ୍ଥିତ ଏକସାୟା ଗ୍ରାମରେ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 15, 16 ଓ 17 ତାରିଖ 3 ଦିନ ଧରି ଯଜ୍ଞ ଓ କୀର୍ତ୍ତନ କରାଯାଇଛି। ପାଞ୍ଚ ଜଣ ବିଜ୍ଞ ପଣ୍ଡିତଙ୍କର ତତ୍ତ୍ୱାବଧାନରେ କଳସ ଶୋଭାଯାତ୍ରା, ଦେବଙ୍କର ମହାସ୍ନାନ, ପ୍ରାଣ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକୁ ସୁଚାରୁ ଭାବେ ତୁଲାଯାଇଛି। ଏହାପରେ ମାଦଳ, ଘଣ୍ଟ, ଘଣ୍ଟି, ହୁଳହୁଳି ଦେଇ ବିଗ୍ରହମାନଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରାଯାଇଥିଲା। ପ୍ରାୟ 200 ବର୍ଷରୁ ଅଧିକ ପୁରୁଣା ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ଶାଳଗ୍ରାମ ଭାବରେ ପୂଜା ପାଇ ଆସୁଥିଲେ। ସମଗ୍ର ଓଡ଼ିଶାରେ ପ୍ରଭୁ ବରାହଙ୍କର ମାତ୍ର ତିନୋଟି ମନ୍ଦିର ରହିଛି। ପ୍ରଥମଟି କେନ୍ଦ୍ରାପଡ଼ାରେ, ଦ୍ୱିତୀୟଟି ଯାଜପୁରରେ ଏବଂ ଇଏ ହେଉଛି ତୃତୀୟ ମନ୍ଦିର, ଯେଉଁଥିରେ ପ୍ରଭୁ ବରାହ ଓ ମାତା ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ଏବେ ଶ୍ରୀଜୀଉମାନଙ୍କର ନୂତନ ବିଗ୍ରହ ସମ୍ପୂର୍ଣ୍ଣ ପିତ୍ତଳରେ ନିର୍ମାଣ କରାଯାଇ ପ୍ରତିଷ୍ଠା ହୋଇଛି। ଏହାପରେ ଶ୍ରୀ ଲକ୍ଷ୍ମୀ ବରାହଙ୍କର ସେବାୟତ ପରିବାର ତରଫରୁ ନବଯୌବନ ବେଶ ଦର୍ଶନ ସହ କୀର୍ତ୍ତନର ଆନନ୍ଦ ଉଠାଇବାର ସୁଯୋଗ ମିଳିଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଧାୟକଙ୍କ ସହ ଆଖପାଖ ଅଞ୍ଚଳର ପ୍ରାୟ ହଜାରରୁ ଅଧିକ ଭକ୍ତ ଯୋଗଦାନ କରି ଠାକୁରଙ୍କର ଆଶୀର୍ବାଦ ଲାଭ କରିଥିଲେ। ଭକ୍ତିମୟ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଅନେକ ଆନନ୍ଦ ଉଲ୍ଲାସର ସହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି।